ମୁଁ ଦୁଃଖିତ, ଆମ ଦଳ ହାରିଯାଇଛି, ପରାଜିତ ହୋଇଛି, ମର୍ମାହତ ଯେ ଗତ ନିର୍ବାଚନଠୁ ବି ଆହୁରି ଭୋଟ କମିଯାଇଛି। ଗୋଟେ ପ୍ରକାର କହିବା ପାଇଁ ଗଲେ କଂଗ୍ରେସର ବିପର୍ଯ୍ୟୟ ହୋଇଛି, ଏ ଆମକୁ ସ୍ୱୀକାର କରିବା ପାଇଁ ବାଧ୍ୟ। କିନ୍ତୁ ଆଉ ଗୋଟେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସାମ୍ପ୍ରଦାୟିକ ଶକ୍ତିର ମଧ୍ୟ ପରାଜୟ ହୋଇଛି, ଯେଉଁଟା ନିଶ୍ଚିତ ଭାବରେ ଏକ ଶୁଭ ସୂଚନା। ସେଇଟା ତ ଦଳ ତର୍ଜମା କରିବୁ, ପରାଜୟ ତ ହୋଇଛି, ପରାଜୟ ଆମେ ସ୍ୱୀକାର କରୁ। ମୂଳପୋଛ ହେଇଯାଇଛି, ପରାଜୟ ତ ନୁହେଁ, ମୂଳପୋଛ ହେଇଯାଇଛି।